ପାଟପୁର ସିଣ୍ଡିକେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ପାଟପୁର ବସ୍ଷ୍ଟାଣ୍ଡ ପୋଲିସ ଥାନା ନିକଟରେ ଥିବା ସିଣ୍ଡିକେଟ୍ ବ୍ୟାଙ୍କରେ ଅପରାହ୍ନରେ ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଜନ୍ମାଷ୍ଟମୀ କାରଣରୁ ସରକାରୀ ବ୍ୟାଙ୍କ ବନ୍ଦ ଥିଲା। ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିବାରୁ ଭେଷ୍ଟିଲେଟର ଦେଇ ଧୂଆଁ ବାହାରି ପୋଡ଼ାଗନ୍ଧରୁ ରାସ୍ତାରେ ଯାଉଥିବା ଲୋକମାନେ ଜାଣିପାରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପାଟପୁରରେ ରହିଥିବା ଜନୈକ କର୍ମଚାରୀ ଖବର ପାଇ ଆସି ବ୍ୟାଙ୍କ ଖୋଲିଥିଲେ। ଜନସାଧାରଣଙ୍କ ସହାୟତାରେ ରୁଦ୍ଧ କୋଠରୀର ବିଦ୍ୟୁତ୍ ସଂଯୋଗ କରିଥିଲେ। ଧୂଆଁମୟ ବ୍ୟାଙ୍କ ଘରେ ପଶି ଅଗ୍ନିଶମ ବିଭାଗ ପ୍ରବେଶ କରି ଅନୁଧ୍ୟାନ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସହ ବ୍ୟାଙ୍କର ଗୋଟିଏ ଟେବୁଲର କମ୍ପ୍ୟୁଟର ସିଷ୍ଟମ ସହ ଫ୍ୟାନ୍, ଟେବୁଲର ଦରକାରୀ ବ୍ୟାଙ୍କ ଫାଇଲ୍ ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲେ ମଧ୍ୟ କ୍ଷୟକ୍ଷତିର ଆକଳନ ସୂଚନା ମିଳିନଥିବା ଜଣାପଡ଼ିଛି। ରିପୋର୍ଟ ପ୍ରଫୁଲ୍ଲ ସବତ, ଜିଲ୍ଲା ଖବର।